ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ଏହି ଦିନ ମିଳିବାକୁ ଯାଉଛି 15ତମ କିସ୍ତି 2000 ଟଙ୍କା। ସିଧା ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ଆସିବ, କ'ଣ ରହିଛି ଇନଫର୍ମେସନ, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଲୋକମାନଙ୍କର ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି ହେବାକୁ ଯାଉଛି। କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବରର ଶେଷ ସପ୍ତାହରେ ଜାରି କରିବାର ସମ୍ଭାବନା ରହିଛି, ଯାହାକି କିଛିଦିନ ପୂର୍ବରୁ ଗୋଟେ ଅପଡେଟ୍ ଆସିଥିଲା। ନଭେମ୍ବର ମାସର ପ୍ରଥମ ସପ୍ତାହରେ ହିଁ କିଷାନ ଯୋଜନା ଟଙ୍କା ମିଳିବ ବୋଲି, କିନ୍ତୁ ଏବେ ତାକୁ ପରିବର୍ତ୍ତନ କରି ଦିଆଯାଇ ଏବେ ନଭେମ୍ବରର ଶେଷ ସପ୍ତାହକୁ ନିଆଯାଇଛି। ଏକ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ନଭେମ୍ବର 27, 2023ରେ ସରକାର ତ୍ରୟମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଜାରି କରିବାକୁ ଯାଉଛନ୍ତି। ବାସ୍ତବରେ ଏବେ ବି ଡେଟ୍ର କନଫର୍ମେସନ୍ ଆସିନି, କିନ୍ତୁ ଜଣାଯାଇଛି ଯାହାକି ନଭେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା ପୂର୍ବରୁ 14ତମ କିସ୍ତି ଚଳିତ ବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଥିଲା। କେଉଁ କୃଷକ ଏହି 15ତମ କିସ୍ତି ପାଇଁ ଯୋଗ୍ୟ କି ନୁହେଁ ତାହା ଜାଣିବା ପାଇଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଯାଇ ଆପଣ ଯାଞ୍ଚ କରି ନେଇପାରିବେ। 15ତମ କିସ୍ତିର ଆକଳନ ଅନୁଯାୟୀ ପ୍ରାୟ 11 କୋଟି କୃଷକ ଏହି ଯୋଜନାର ଲାଭ ପାଇଁ ସଫଳତାର ସହ ପଞ୍ଜୀକୃତ ହୋଇଛନ୍ତି। ଯେଉଁ କୃଷକମାନେ ଆର୍ଥିକ ରୂପରେ ସହାୟତା ରାଶି ଭାବରେ ଦିଆଯାଉଥିବା ଆବଶ୍ୟକ କୃଷି ଖର୍ଚ୍ଚ ଦେବାକୁ ଅସମର୍ଥ, ସେହି କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯାଇଥାଏ।